ମଣ୍ଡିରୁ ଉଠୁନି ଧାନ, ରାଜରାସ୍ତାରେ ଚାଷୀ। ଇଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ମଣ୍ଡିର ଦୃଶ୍ୟ। ମଣ୍ଡିରେ ବର୍ତ୍ତମାନ ପ୍ରାୟ 9000 ରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। 117 ଜଣ ଚାଷୀଙ୍କ ଟୋକନ ଅବଧି ସରିବାକୁ ବସିଲାଣି। ସେହିଭଳି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ଧାନ ବସ୍ତା ପଡ଼ି ରହିଥିବା ବେଳେ ପ୍ରାୟ 3000 ରୁ ଉର୍ଦ୍ଧ ଚାଷୀଙ୍କ ଟୋକନ ଅବଧି ସରିଲାଣି। ମାସେ ରୁ ଉର୍ଦ୍ଧ ହେବ ମଣ୍ଡିରେ ଶୀତ କାକରେ ଜଗି ରହିଛନ୍ତି ଚାଷୀ। ବର୍ତ୍ତମାନ ଅଦିନିଆ ବର୍ଷାରେ ଆହୁରି ବଢ଼ିଛି ଚାଷୀ ଚିନ୍ତା। ଜିଲ୍ଲାରେ ଗତ 17 ତାରିଖରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀ ରୋମାଚନ୍ଦ ଦଣ୍ଡସେନାଙ୍କ ପରିବାରକୁ ଏବେ ଯାଏଁ କୌଣସି ସରକାରୀ ଅଧିକାରୀ ଦେଖା କରିନଥିବାରୁ ରାଜରାସ୍ତାକୁ ଓହ୍ଲାଇଛି ଦଳିତ ଅଧିକାର ମଞ୍ଚ। ଜିଲ୍ଲାର ସିନାପାଲି ସହରର କାପ୍ସି ଛକଠାରେ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଛି ମଞ୍ଚ। ମଣ୍ଡିରେ 150 ପକେଟ ପକେଇଛ ଆଜ୍ଞା, ଆଜିକି ଏକ ମାସ ହେଇଗଲା, ଗଲା ଜାନୁଆରୀ 22 ପକେଇଛ ଯେ ମାସ ହେଇଗଲା। ଆଜି ଏବେ ମାସ୍କ ନେଇନା ବୋଲଛନ୍, ତାକେ ପରଚେଜ କର ବୋଲା ସେଟା ବି ନେଇ କରବାର କିଛି ନାଇଁ। ଆଜିକି ଶୁଇ ଶୁଇକିରି କାହିଁ ହଇରାଣ ହେଇଗଲା, ସେଥିରେ ଯେନ୍ଟା ଖଟବା କଥା ଖଟିଥିଲୁ, ଫେର ମଝିରେ ବର୍ଷା ହେଇଗଲା, ବର୍ଷାରେ ବି ଏମିତିକରି ଖଟୁଛୁ। ସେଥିଲାଗି ବେଶୀ ଅସୁବିଧା ହେଉଛି ଆଜ୍ଞା। ଚାଷୀ ଲୋକର କାଣା ଧାନ ଦିନ ବିକିଲେ କାଣା ଗୋଟେ କାମ କୁଟେ କାଣା କରୁ ବୋଲୁଛୁ, ବିହା ବରୁ କେତେ କାଣା ଅଛେ ସେଟା ମାନେ ବି କିଛି ହୋଇନି ପାରୁଛି, ପଇସା ନେଇ କିଛି ନି କାଣା କରମା ଚାହୁଁ। ମାସ ମାସ ଧରିକରି ଯେନ୍ ଚାଷୀର ଧାନ ଆଜି ମଣ୍ଡିରେ ପଡ଼ି ରହିଛି, ଆଜି ଚାଷୀ ଯେନ୍ ଶୀତ କାକରରେ ରହିକରି ଖୋଲା ଆକାଶ ତରେ ନେ ଯେନ୍ କଷ୍ଟ ଆରୁ ଦୁଃଖ ଭୋଗୁଛି, ଏବଂ ଯେନ୍ ଚାଷୀଙ୍କର ଟୋକନ ମାନେ ଆଜି ଲେପ୍ସ ହେଇଯାଇଛି, ସେ ଟୋକନ ଲେପ୍ସ ଟୋକନର ଅବଧି ବଢ଼ାବାର ଲାଗି, ଏବଂ ଯେନ୍ ବିଜୁଳି ବିଭାଗ ଏବଂ ଯୋଗାଣ ବିଭାଗର ଯେନ୍ ଅମାନୁଷିକ ତାମାନେ ବ୍ୟବହାର ଲାଗି ଆଜି ଯେନ୍ ଡିଙ୍ଗିଆମୁଣ୍ଡାର ଜଣେ ଚାଷୀ ଆତ୍ମହତ୍ୟା କରବାର ଲାଗି ଉଦ୍ୟମ କରିଥିଲେ, ତାଙ୍କର ଯେନ୍ ଫସଲ ନଷ୍ଟ ହେଇଯାଇଛେ ତାର କ୍ଷତିପୂରଣ ଲାଗି ଆଜି ରାସ୍ତାର ଲୋକ ଆମେ ପ୍ରଶାସନ ପାଖେ ନିବେଦନ କରୁଛୁଁ। ଆମେ ଦାବି କରୁଛୁଁ ଯେ ଡିଙ୍ଗିଆମୁଣ୍ଡାର ଜଣେ ଯେନ୍ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କର ଫସଲ ନଷ୍ଟ ହେଇଯାଇଛେ, ତାଙ୍କର ପରିବାରକେ କ୍ଷତିପୂରଣ ଦିଆଯାଉ। ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ନିଶାନା। ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଉ, ନହେଲେ ସୋସାଇଟି ମାଧ୍ୟମରେ ଟୋକନ ଦିଆଯାଉ। ଭୁବନେଶ୍ୱରରୁ ଟୋକନ ବ୍ୟବସ୍ଥା ନିୟନ୍ତ୍ରିତ ନ ହେଉ, ଗୋଟିଏ କ୍ୱିଣ୍ଟାଲରେ 12 କିଲୋ କଟନି ଛଟନି ଯେଉଁ ଚାଲିଛି ତାକୁ ବନ୍ଦ କରିବାକୁ ଗୃହରେ ଦାବି କରିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେପରି କଂଗ୍ରେସ କହିଛି ନକରି ଚାଷୀଙ୍କ ପଞ୍ଜୀକରଣ ହେଉଛି, ଯେଉଁଥିପାଇଁ ବାସ୍ତବ ଚାଷୀ ସମସ୍ୟାରେ ପଡ଼ୁଛନ୍ତି, ଯାହାର ଜବାବ ରଖିଛନ୍ତି ମନ୍ତ୍ରୀ। ମିଲ୍ ମାଲିକ ମାନେ ମାଲିକ ହୋଇଯାଇଛନ୍ତି, ଏବଂ ଗୋଟିଏ କ୍ୱିଣ୍ଟାଲରୁ ଏମାନେ 5 କେଜିରୁ 12 କେଜି ପର୍ଯ୍ୟନ୍ତ କଟନି ଛଟନି ନାଁରେ କାଟୁଛି। କୌଣସି ମାର୍କେଟ ୟାର୍ଡ଼ରେ ଆପଣଙ୍କର ଧାନ ସଫା କରିବାର ମେସିନ୍ ନାହିଁ, କି ମଏଶ୍ଚର ମାପିବାର ମେସିନ୍ ନାହିଁ, କି ଡଷ୍ଟ ମାପିବାର ମେସିନ୍ ନାହିଁ, ତ ଏଇଠି ମିଲର୍ର ପୁରା ଟୋଟାଲ୍ ମନୋପୋଲି ଚାଲିଛି। ଯେ ସରକାର ସେ ଚାଷୀମାନଙ୍କର ସମସ୍ତ ଚାଷୀର ଧାନ କିଣିବାକୁ ବାଧ୍ୟ, ତାର ଉତ୍ତର ଠିକ୍ ସଠିକ୍ ଭାବରେ ମିଳିପାରୁନାହିଁ। ଅତଏବ ସରକାର ଚାହୁଁଛନ୍ତି ଧାନ କେତେ କିଣିବେ ଆଉ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ସରକାରଙ୍କ ଇଏ ବ୍ୟବସ୍ଥା ରହିଛି। 27,00,000 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କଲେକ୍ସନ୍ ହୋଇସାରିଲାଣି, ଆହୁରି 35 ଦିନରୁ ଅଧିକ ଧାନ କଲେକ୍ସନ୍ କଣ୍ଟିନ୍ୟୁ କରିବ ରାଜ୍ୟରେ। ପ୍ରତ୍ୟେକ ଦିନ ଆମର ଧାନ କିଣା ଚାଲିଛି ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଜାଗାରେ। ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଜେନୁଇନ୍ ଚାଷୀ, ଯେଉଁମାନଙ୍କ ପାଖରେ ବୈଧ ଟୋକନ ଅଛି, ସେମାନଙ୍କ ଜରିଆରେ ଆମେ ମଣ୍ଡିକୁ ଆସୁଥିବା ଧାନ କ୍ରୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଗୋଟିଏ ପଟେ ସରକାର ଧାନ କିଣୁନଥିବାରୁ ସମଗ୍ର ରାଜ୍ୟରେ ଜାରି ରହିଛି ଚାଷୀ ଅସନ୍ତୋଷ। କେଉଁଠି ଟାର୍ଗେଟର ବାହାନା ତ କେଉଁଠି ମିଲରଙ୍କ ମନମାନି, ଏହା ଭିତରେ ସରକାରଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।